କବିତାର ଶୀର୍ଷକ ହେଉଛି ସ୍କୁଲ ପ୍ରେମ। ଗୋଟେ ପିଲାଟା ହେଉଛି ସ୍କୁଲରେ ପଢ଼ୁଛି। ସେ ସେ ସମୟରେ ଛୋଟ ଯେତେବେଳେ ଅଛି, ସେତେବେଳେ ସ୍କୁଲରେ ପଢ଼ିବା ସମୟରେ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି। ତ ସେଥିରୁ ସେ କିଛି ଗୋଟେ ଡିସିସନ୍ ନେଇଛି। ତାପରେ ଧୀରେ କିନ୍ତୁ ତାକୁ ସେ ଡିସିସନ୍ ବଦଳାଇବାକୁ ପଡ଼ିଛି, ଯେବେ ସେ ସେ ଝିଅକୁ ଦେଖିଛି। ତ ଚାଲନ୍ତୁ ଶୁଣିବା। ପୁଅ ଏଠି କହୁଛି, "ପୁଅ ମୁଁ ଭାରି ଜିଦିଆ, ବୋଉ ଗେହ୍ଲାରେ ମୁଁ ହୁଏ ଅମାନିଆ। ଛୋଟବେଳେ ସରସ୍ୱତୀ ସ୍କୁଲରେ ପଢ଼ିଲି, ହେଲେ ଗୋଟେ ଝିଅ ପାଇଁ ପୁରା ବଦନାମ ହେଲି। କିଛି ନ ବୁଝି, କିଛି ନ ଜାଣି ମୋତେ ବହୁତ କହିଲା। ଖରାପ ପିଲାଙ୍କ ବୁଦ୍ଧିରେ ସେ ପଡ଼ିଲା। ସେବେଠୁ ବୁଝିଲି ଏଇ ଝିଅ ପିଲାଙ୍କ କଥା, ପଛରେ ଠିକ୍ ବୁଝି ଆଗୁଆ କରିବେ ମୁଣ୍ଡର ବ୍ୟଥା। ଏଥର ଜାଣିଲି ଝିଅଙ୍କ ରଙ୍ଗ, ଭାବିଲି ବଦଳେଇବି ନିଜର ଢଙ୍ଗ। ଝିଅ ପିଲାଙ୍କଠୁ ଦୂରରେ ରହିବି, କେବଳ ବୋଉ ଓ ଭଉଣୀ ସହ ହିଁ କଥା ହେବି। ହେଲେ ମୋ ଭାବନା ପୁରା ଓଲଟି ଗଲା, ଯେବେ ସେ ଝିଅ ଆମ ଟ୍ୟୁସନକୁ ଆସିଲା।" ଆଚ୍ଛା, ସିଏ ଏବେ ସେ ଟ୍ୟୁସନରେ ପଢ଼ୁଛି, ଗୋଟେ ଟ୍ୟୁସନରେ ପଢ଼ୁଛି। ସେ ଟ୍ୟୁସନକୁ ଗୋଟେ ଝିଅଟା ଆସିଲା। ସେ ଝିଅକୁ ଦେଖିକି ଆର ନିଷ୍ପତ୍ତି ପୁରାପୁରି ଚେଞ୍ଜ ହେବାରେ ଲାଗିଲାଣି। ଆଉ "ପ୍ରଥମ ଦେଖାରୁ ଭାବିଲି ସେ ମୋ ଭଳିଆ ହେଉଥିଲା। ସେ ସେବେ ଟିକେ ଚୁଲବୁଲିଆ। ସାର୍ ଯେବେ ମଜା ଖେଳୁଥିଲେ ତା ସାଥିରେ, ସାର୍ ଯେବେ ମଜା ଖେଳୁଥିଲେ ତା ସାଥିରେ, ନିଆଁ ସତେ ଲାଗିଯାଉଥିଲା ମୋ ଦେହରେ। ସାଙ୍ଗକୁ ପଚାରିଲି ତା ବିଷୟରେ, ସେ କହିଲା, ଭାଇ ମୁଣ୍ଡ ପୁରାନି ସେଥିରେ।" ତ ବହୁତ ସାରା ସାଙ୍ଗ ବି ତା'ର ଥିଲେ। ତ ସେଥିରୁ ଗୋଟେ ସାଙ୍ଗ ଥିଲା, ଯିଏକି ତାକୁ ସେ ଯେତେବେଳେ ସେ ଝିଅ ବିଷୟରେ ତାକୁ କିଛି ପଚାରିଲା, ସେ କହିଲା, "ଭାଇ, ଆମେ ସେଥିରେ ଆଉ ମୁଣ୍ଡ ଖେଳେଇବାନି, ଆମେ ଆମର ପାଠ ପଢ଼ିବା।" କିନ୍ତୁ ସେ କ'ଣ କଲା? "ମୋତେ ସିନା ସିଏ ଏମିତି କହିଲା, ହେଲେ ନିଜେ ଆଗୁଆ କଥା ହେଇଗଲା। ଭାବିଲି ଛାଡ଼, ଭାଗ୍ୟରେ ବୋଧେ ନାହିଁ କିଛି। କିନ୍ତୁ ପରେ ତା ସ୍କୁଲରେ ପଢ଼ିବା କଥା ଜାଣି ଭାବିଲି, ଆରେ କିଛି ତ ଅଛି।" ଏବେ କ'ଣ ହେଇଛି ନା, ନବମ କ୍ଲାସ୍ ଯେତେବେଳେ ଆସିଛି, ସିଏ ସେତେବେଳେ ତାଙ୍କ ସ୍କୁଲରେ ପଢ଼ିଛି। ସରସ୍ୱତୀ ସ୍କୁଲ ଛାଡ଼ିଦେଲା, ଏବେ ତା ସ୍କୁଲକୁ ଗଲା ପଢ଼ିବାକୁ, ସେ ଝିଅର ସ୍କୁଲକୁ। "ବହୁତ ଥର ହିମ୍ମତ ଆଣେ କଥା ହେବାକୁ, ହେଲେ ପୁଣି ଭାବେ ମୋର ସେହି ନିଷ୍ପତ୍ତିକୁ।" ନିଷ୍ପତ୍ତି କଥାଟା ମନେ ପଡ଼ିଯାଇଥାଏ। ସେ ଝିଅକୁ ତ ମନା କରିଛି ଯେ, ଆଜିଠାରୁ ତ ମନା କରିଛି ସେ ଝିଅ ପାଇଁ ଯେ ଆଉ କାହା ସହିତ କଥା ହେବନି, ଆଉ କେଉଁ ବି ଝିଅ ସହିତ କଥା ହେବନି। ପୁଣି କ'ଣ କରିବ? "ପାଠପଢ଼ା ବହୁତ ଜୋରରେ ଚାଲିଥିଲା। ପଢ଼ାରେ ଆଗୁଆ ମୁଁ ଥିଲେ ବି ମାର୍କ ତା'ର ଭଲ ରହୁଥିଲା। ଦିନେ ସେ ଆସି ତା ଆଡ଼ୁ କଥା ହେଲା।" ଏବେ ଝିଅ କ'ଣ କରିଛି ନା, ପୁଅ ତ ଆଉ କଥା ହେଇପାରୁନି ନିଷ୍ପତ୍ତି ସକାଶେ, ଝିଅ ଏବେ ତା ଆଡ଼ୁ ଆସିକି କଥା ହେଉଛି। "ଦିନେ ସେ ଆସି ତା ଆଡ଼ୁ କଥା ହେଲା। ବୋଧେ କଥାର ବାହାନା ନେଇ ଗଣିତ ବୁଝିବାକୁ ଆସିଲା। ଧୀରେ ଧୀରେ କଥା ଆମର ଆଗକୁ ବଢ଼ିଲା। ହେଲେ ସେ ମୋତେ ସେଇ ଝିଅ ନାଁରେ ଚିଡ଼ଉଥିଲା। ପୁରୁଣା ଝିଅର ନାଁରେ ମୋତେ ସେ ଚିଡ଼ଉଥିଲା। ତାକୁ ପ୍ରଥମେ ବହୁତ ବୁଝାଇଲି। ପରେ ମୋ ମନର କଥା ଖୋଲି କହିଦେଲି। ମୁଁ ତାକୁ ସବୁକିଛି ବୁଝେଇଲି, ନାଇଁ ଏମିତି କିଛି ହେଇନି। ତାପରେ ମୁଁ ମୋ ମନର କଥା ତାକୁ ଖୋଲି କହିଦେଲି। ମନର କଥା ଶୁଣି ପ୍ରଥମେ ନୀରବ ରହିଲା। ପରେ ଭାବି କହିବ ବୋଲି ସମୟ ମାଗିଲା।" ବୋଧେ ସମୟ କିଛି ନେଉଥିଲା, କହିଲା କି ଦେଖିବ କ'ଣ ବୁଝିବ ମୋ ବିଷୟରେ। ତାପରେ କ'ଣ ହେଲା ଦେଖିବା। "ସମୟ ନେଇ ବୋଧେ ପରଖୁଥିଲା ମୋତେ, କାଳେ ମୁଁ ଅନ୍ୟମାନଙ୍କ ଭଳି ଭାବୁଥିଲା ସତେ। ନବମର ଶେଷ ଷାଣ୍ମାସିକ ପରୀକ୍ଷାରେ ମନର କଥା ସେ କହିଲା। ତା କଥା ଶୁଣିଦେଇ ମୋ ହୃଦୟ ଖୁସିରେ ନାଚିଲା।" ରାଜି ହେଇଗଲା, ସେଇଥିପାଇଁ ମୋ ହୃଦୟ ଖୁସିରେ ନାଚିଲା। "ଅଲଗା ପୁଅଙ୍କ ସହ ମିଶିବା ତା'ର ମୋତେ ପସନ୍ଦ ନଥିଲା। କିନ୍ତୁ ସେସବୁ କଥା ମୋର ସେ ବୁଝୁନଥିଲା। ମୁଁ ତାକୁ ମୋ ଭଲ ପାଇବା ପ୍ରକାଶ କରୁନଥିଲି। କାଳେ ଅଧିକ ଭଲ ପାଇଲେ ବେଶୀ ଖାଉବ, ବେଶୀ ଭାଉ ଖାଇବ ବୋଲି ଭାବୁଥିଲି। ଏମିତି ସମୟ ବିତିଯାଇ ଦଶମ ସରିଗଲା। କଳି ଝଗଡ଼ା ପରେ ବି ଆମ ପ୍ରେମ ବଢ଼ିଲା। ହେଲେ +2 2 ବର୍ଷ ଆମେ ଅଲଗା ହେଲୁ। ପାଠ ପଢ଼ାରେ ଅଧିକ ମନ ଦେବୁ, ସେଇଆ ଭାବିଲୁ। ମୋଠୁ ଦୂରେଇ ସେ ପ୍ରେମର ପ୍ରକୃତ ଅର୍ଥ ଜାଣିପାରିଲା। ଭଲ କ'ଣ, ଖରାପ କ'ଣ, ସେ କଥା ବି ସେ ବୁଝିପାରିଲା। ୟା ତା ଫୋନ୍ରୁ କଲ୍ କରି ମୋ ସହ କଥା ହେବାକୁ ଚାହିଁଲା। ଘରର ପରିସ୍ଥିତି ଯୋଗୁଁ କଥା ନ ହେବା ପାଇଁ ମୋ ମନ କହିଲା।" ସେତେବେଳେ ପୁଅର କିଛି ଘରର ପରିସ୍ଥିତି ଠିକ୍ ନଥିଲା, ସେଥିପାଇଁ ସେ ଭାବିଲା କି ନାଇଁ, ଏବେ ସେ କଥା ହେବନି। +3 ଆରମ୍ଭରେ ତା'ର ନୂଆ ଫୋନ୍ କିଣା ହେଲା। ଝିଅର ନୂଆ ଫୋନ୍ ଆସିଲା। ଫୋନ୍ର ପ୍ରଥମ କଲ୍ ସେ ମୋତେ କରିଥିଲା। ବହୁତ ଥର ବ୍ଲକ୍ ଅନବ୍ଲକ୍ କରି ଫାଇନାଲି ତା ସହ କଥା ହେଲି। ପାଠପଢ଼ା କଥା, ଘରର କଥା ସବୁକିଛି ତାକୁ କହିଦେଲି। ସବୁକିଛି ଶୁଣି, ସବୁକିଛି ବୁଝି କହିଲା ମୋ ସହ ସେ ରହିବ। ସବୁକିଛି ଶୁଣିଲା, ସବୁକିଛି ବୁଝିଲା, କହିଲା ଯେ ସେ ତାରି ସହିତ ହିଁ ରହିବ। ମୋ ସୁଖ ଦୁଃଖର ସାଥୀ ହେଇ ମୋ ସହ ଜୀବନ କାଟିବ। ଭାବିଲି ଏବେ ଜୀବନରେ ଠିକ୍ ନିଷ୍ପତ୍ତି ନେଇଛି। ଦେଖିବା ତା'ର ସାଥ ମୋ ସହ କେଉଁ ଯାଏଁ ରହୁଛି। ଏବେ ଭାବୁଛି ଯେ କିଛି ଠିକ୍ ନିଷ୍ପତ୍ତି ସେ ନେଇଛି, କିନ୍ତୁ ଦେଖିବା କ'ଣ ଲାଇଫ୍ରେ ଆଗକୁ ହେଉଛି।